ଆରେ ମାଇକିନା ମନା କରୁଛି ତ ଘରକୁ ଆସିବି ନାହିଁ। ବର୍ଷା ଦିନ ସେ ଡାକିକି ଆଇଲୁ ଇଟି ସିଟି ଝାଡା ବସିବାକୁ ହନ୍ତସନ୍ତ ପାଇକିନା ଏପର୍ଯ୍ୟନ୍ତ ଖଣ୍ଡେ ହେଲାନି। ପୁଣି ଶୀତ ଦିନ ଏକା କୁହୁଡି ପଡିଛି ଅନ୍ଧାର କୁଆଡେ ଯିବି ଝାଡା। अरे काहे पेटी करछ ହଁ ର ମୁଁ ଏଇଥର ଆସେ ଝାଡା ବସିକି କୁଆଡେ ଯିବି ଏତେ କୁହୁଡିରେ କିଛି ଦେଖା ଯାଉନି। ଏ ଦେଖୁନ ପିଆଜ ରେଟ୍ କେତେ ହେଲାଣି କିଆଳି ପକି ଗୋଟେ ଛେରିଛି ପିଆଜ ଚପାଇଟି ପଡିଛି। ଛି, ଏ ବାଳ ଗାଁକୁ ଆସିବାକୁ ଇଚ୍ଛା ନାହିଁ ମୋର। ଏଇଠି ବସିଯିବା ଆଉ ରହିହବନି। ଆମ ଫୁଲ ଜଇନା କଣ ବଡ ବୋଉ ଏଇଠି ନମସ୍କାର କରୁଛି। ରୁହ ବା ମୁଁ ଘୋ ଗାଣ୍ଡି ହେଇଛି। ନାଇଁ ବା ବଡ ବୋଉ ଏ କୁହୁଡି ହେଇଛି ତ ଦେଖାଗଲାନି। ଆଖି ଗୋଟେ କାଛ ଚଷମା ମାରିକି ଆଇଲନି ଭାରି ତମେ ଆଖି ଆଖି ପାଖଉଛ ତ। ନାଇଁ ବା ମୋର ସଇଲାଣି ବା।